ଶୁଭ ସକାଳ, ସମ୍ମାନିତ ପ୍ରଧାନ ଶିକ୍ଷକ, ମୋର ସହକର୍ମୀ ଶିକ୍ଷକ ଏବଂ ପ୍ରିୟ ଛାତ୍ରମାନେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜଣେ ମହାନ ବିଦ୍ୱାନ, ଦାର୍ଶନିକ ଏବଂ ଶିକ୍ଷକଙ୍କ ସମ୍ମାନାର୍ଥେ ପାଳିତ ଶିକ୍ଷକ ଦିବସ ଅବସରରେ ଆଜି ଆପଣମାନଙ୍କ ସମ୍ମୁଖରେ ଠିଆ ହେବା ଏକ ସୌଭାଗ୍ୟର ବିଷୟ। ସେ ବିଶ୍ୱାସ କରୁଥିଲେ ଯେ ଶିକ୍ଷକମାନେ ଦେଶର ସର୍ବୋତ୍ତମ ମନ ହେବା ଉଚିତ ଏବଂ ତାଙ୍କ ଜୀବନ ଆମକୁ ପ୍ରେରଣା ଦେଇଆସୁଛି। ଶିକ୍ଷକ ହେବା କେବଳ ଏକ ବୃତ୍ତି ନୁହେଁ, ଏହା ଏକ ଦାୟିତ୍ୱ ଏବଂ ଜୀବନବ୍ୟାପୀ ପ୍ରତିବଦ୍ଧତା। ଆମେ କେବଳ ପୁସ୍ତକରୁ ଶିକ୍ଷା ଦେବା ପାଇଁ ଏଠାରେ ଅଛୁ ନାହୁଁ, ବରଂ ଆମର ଛାତ୍ରମାନଙ୍କୁ ସେମାନଙ୍କର ଚିନ୍ତାଧାରା, ମୂଲ୍ୟବୋଧ ଏବଂ ଚରିତ୍ର ଗଠନ କରିବାରେ ମାର୍ଗଦର୍ଶନ କରିବା ପାଇଁ। ଆମର ଶ୍ରେଣୀଗୃହଗୁଡ଼ିକ କେବଳ ପରୀକ୍ଷା ବିଷୟରେ ନୁହେଁ, ବରଂ ଆତ୍ମବିଶ୍ୱାସ ଏବଂ ଜ୍ଞାନ ସହିତ ଜୀବନକୁ ସାମ୍ନା କରିବା ପାଇଁ ଯୁବମନକୁ ପ୍ରସ୍ତୁତ କରିବା ବିଷୟରେ। ପ୍ରତ୍ୟେକ ଶିକ୍ଷକଙ୍କ ପାଇଁ ପ୍ରକୃତ ପୁରସ୍କାର ସେମାନଙ୍କ ଛାତ୍ରଙ୍କ ସଫଳତାରେ ରହିଛି। ଯେତେବେଳେ ଆମେ ଆମର ଛାତ୍ରମାନଙ୍କୁ ସେମାନଙ୍କ ଲକ୍ଷ୍ୟ ହାସଲ କରୁଥିବା, ଦାୟିତ୍ୱବାନ ନାଗରିକ ହେବା ଏବଂ ଦୟା ଏବଂ ସଚ୍ଚୋଟତାର ମୂଲ୍ୟବୋଧକୁ ଆଗକୁ ବଢ଼ାଉଥିବାର ଦେଖେ, ତାହା ହେଉଛି ଆମେ ପାଇପାରୁଥିବା ସର୍ବଶ୍ରେଷ୍ଠ ସନ୍ତୋଷ। ମୋର ପ୍ରିୟ ଛାତ୍ରମାନଙ୍କ ପାଇଁ ମନେ ରଖନ୍ତୁ, ଶିକ୍ଷା କେବଳ ଶ୍ରେଣୀଗୃହରେ ସୀମିତ ନୁହେଁ। ଆପଣମାନଙ୍କ ଶିକ୍ଷକମାନଙ୍କୁ ସମ୍ମାନ କରନ୍ତୁ, ଆପଣଙ୍କ ଶିକ୍ଷାକୁ ଆଦର କରନ୍ତୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଶ୍ନ ପଚାରିବା ବନ୍ଦ କରନ୍ତୁ ନାହିଁ। ତୁମର କୌତୂହଳ ଏବଂ କଠିନ ପରିଶ୍ରମ କେବଳ ତୁମର ଭବିଷ୍ୟତ ନୁହେଁ, ବରଂ ଆମ ଦେଶର ଭବିଷ୍ୟତକୁ ମଧ୍ୟ ଗଢ଼ିବା। ଏବଂ ଏହି ଶିକ୍ଷକ ଦିବସରେ ମୁଁ ମୋର ସାଥୀ ଶିକ୍ଷକମାନଙ୍କୁ ମଧ୍ୟ ପ୍ରଶଂସା କରିବା ପାଇଁ କିଛି ସମୟ ନିଏ। ଅନ୍ୟମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା ସହଜ ନୁହେଁ, କିନ୍ତୁ ଏକାଠି ଆମେ ଜ୍ଞାନର ଦୀପ ଜାଳିବା ଏବଂ ଧୈର୍ଯ୍ୟ ଏବଂ ସମର୍ପଣ ସହିତ ଯୁବମାନଙ୍କୁ ପୋଷଣ କରିବା। ଆସ, ଆମେ ସମସ୍ତେ ଆଗ୍ରହର ସହିତ ଏହି ଯାତ୍ରା ଜାରି ରଖିବା ଏବଂ ଆମେ ଆଗାମୀ ପିଢ଼ିକୁ ପ୍ରେରଣା ଦେବା। ମୁଁ ତୁମ ସମସ୍ତଙ୍କୁ ଶିକ୍ଷକ ଦିବସର ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।